The Village Judge Part 2 video. Jumman had never expected such judgement from Algu. Jumman କେବେ ହେଲେ ଅଲଗୁ ଠାରୁ ଏମିତିକା ଗୋଟିଏ ଡିସିଜନ୍ ଆଶା କରିନ। ତାର ଏହି ବିଚାର ପାଇଁ ସେମାନଙ୍କର ବନ୍ଧୁତ୍ୱ ଭାଙ୍ଗିଗଲା। Now they were never be seen talking together. Jumman began to think of taking revenge. ସେହିଦିନଠାରୁ ସେମାନେ କେବେ ହେଲେ ଆଉ କଥାବାର୍ତ୍ତା ହେଲେନି ଏବଂ ଏବେ ଜୁମ୍ମନ ପ୍ରତିଶୋଧ ନେବା ପାଇଁ ବାହାରି ପଡ଼ିଲା। A year before, Algu had bought a very beautiful pair of bullocks from fair of Batesar. ଗୋଟିଏ ବର୍ଷ ପୂର୍ବେ ଅଲଗୁ ଚୌଧୁରୀ ଗୋଟିଏ ଯାତ୍ରା, ଯାହାକି ବତେଶ୍ୱରରେ ହୋଇଥିଲା, ସେଠାରେ ଗୋଟିଏ ଯୋଡ଼ା ବଲଦ କିଣିଥିଲା। ବଟ୍ ଜୁମନର ଯେଉଁ ପଞ୍ଚାୟତରେ ଶୁଣାଣି ହୋଇଥିଲା, ଏହି ଘଟଣାର ଗୋଟେ ମାସ ପରେ ହିଁ ସେ ଦୁଇଟି ବଳଦ ମଧ୍ୟରୁ ଗୋଟିଏ ମରିଗଲା। ଏହି କଥାକୁ ନେଇ ଜୁମନ ସବୁଆଡ଼େ ପ୍ରଚାର କଲା ଯେ ଏହା ଅଲଗୁ ପାଇଁ ଭଗବାନଙ୍କ ଶାସ୍ତି, ଭଗବାନ ସବୁ ଭଲ ମନ୍ଦ ଜାଣନ୍ତି ବୋଲି ସେ ପ୍ରଚାର କଲା। Algu suspected that Jumman had poisoned his bullock. His wife said, "Jumman is behind this." ଅଲଗୁ ଜୁମ୍ମନ ଉପରେ ଶକ୍ କଲା ଏବଂ ତାର ପତ୍ନୀ ମଧ୍ୟ କହିଲା ଯେ କାଲେ ହେଲେ ଜୁମ୍ମନ ଏହା ପଛରେ ନିଶ୍ଚିତ ଭାବେ ଥିବ। ଗୋଟିଏ ବଳଦ ତା ପାଇଁ କୌଣସି କାମର ନଥିଲା, ତେଣୁ ସେ ଏହାକୁ ବିକିବା ପାଇଁ ସ୍ଥିର କଲା। ସେଇ ଗାଁରେ ଜଣେ ଲୋକ ଥିଲା, ଯାହାର ନାମ ସମଝୁ ସାହୁ, ଯିଏକି ଗୋଟେ ଇକା ଚଲାଉଥିଲା ଟାଉନକୁ। ସେ ସେହି ଇକାରେ ଘି, ଚିନି, ଏଇସବୁ ଜିନିଷ ଟାଉନକୁ ନେଇକି ଯାଉଥିଲା ଆଉ ସେଠାରୁ ଲୁଣ ଓ ତେଲ ଗାଁରେ ଆଣିକି ବିକୁଥିଲା। ସେ ଭାବିଲା ଯେ ଯଦି ଏହି ବଳଦଟିକୁ ସେ କିଣିବ, ତାହେଲେ ସେ ଦିନକୁ ତିନିଥର ଟାଉନକୁ ଯାଇପାରିବ, ଆସିପାରିବ ଏବଂ ତାର ବହୁତ ପ୍ରଫିଟ୍ ମଧ୍ୟ ହେବ ଏବଂ ସେ ଏହାର ପଇସା ଗୋଟେ ମାସ ପରେ ଦେବା ପାଇଁ ଅଲଗୁକୁ କହିଥିଲା। ସଞ୍ଜୁ ସାହୁ ସେ ବଳଦଟିକୁ ଅତ୍ୟଧିକ ଖଟେଇବା ଆରମ୍ଭ କରିଦେଲା। ଦିନକୁ ତିନିରୁ ଚାରି ଟ୍ରିପ୍ ସେ ଟାଉନକୁ ନେଉଥିଲା ଏବଂ ନା ତାକୁ ଖାଦ୍ୟ ଦେଉଥିଲା, ନା ପାଣି ପିଇବାକୁ ଦେଉଥିଲା। ଗୋଟେ ମାସ ଭିତରେ ହିଁ ସେ ବଳଦଟା ତା ଅତ୍ୟନ୍ତ ଦୁର୍ବଳ ହୋଇଗଲା, ସତେ ଯେପରି ତାକୁ ଶୁଖା କାଠ ପାଲଟିଗଲା ଭଳି। ହଁ, ଖାଲି ହାଡ଼ ପଞ୍ଜରା ଦିଶୁଥିଲା ତାର। ଗୋଟେ ଦିନ ସନ୍ଧ୍ୟାରେ ସେଇ ବଳଦଟିର ଏହା ଚତୁର୍ଥ ନମ୍ବର ଟ୍ରିପ୍ ଥିଲା, ଯେଉଁଠାରେ କି ସେ ଡବଲ୍ ଲୋଡ଼୍ ପୁରା ତାର ଓଜନ ସେ ବୋହିଥିଲା। ତ ସେ ଦିନର ମଜୁରୀ କରିକିରି ପୁରା ଥକି ଯାଇଥିଲା, ଇଭିନ୍ କି ମରିଯିବା ଭଳି ପରିସ୍ଥିତି ଥିଲା ତାର। ସେ ଆଉ ଆଗକୁ ଯାଇପାରିଲା ନାହିଁ। ସାହୁଜୀ ଅତି କ୍ରୂରତାର ସହିତ ତାକୁ ଲାତ ମାରିଲା ଉଠିବା ପାଇଁ। ସେ ତାର ଶେଷ ଥର ପାଇଁ ପ୍ରୟାସ କଲା, ମାତ୍ର ଉଠିପାରିଲା ନାହିଁ ଏବଂ ସେହି ସ୍ଥାନରେ ହିଁ ସେ ମୃତ୍ୟୁବରଣ କଲା। ଯେତେବେଳେ ଅଲଗୁ ତାର ବଳଦର ପଇସା ମାଗିଲା, ସେ ସାହୁଜୀ ଏବଂ ତାର ପତ୍ନୀ ରାଗିକି କହିଲେ ଯେ ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା, ତୁମେ ଆମକୁ ଗୋଟେ ବୃଦ୍ଧ ମଲା ବଳଦ ବିକି ଦେଇଛ, ଆମେ କାହିଁକି ତାର ପଇସା ଦେବୁ? ଅଲଗୁର ସେହି ଗାଁରେ ବହୁତ ଶତ୍ରୁ ଥିଲେ, ଯେଉଁମାନେ କି ଏକାଠି ହୋଇଗଲେ ସାହୁଜୀ ସହିତ। ଅଲଗୁ ନିଜକୁ ନିଃସହାୟ ମନେ କଲା। କିନ୍ତୁ ସେ କେମିତି ତାର 150 ଟଙ୍କା ଛାଡ଼ିଦେବ, ଯାହାକି ବଳଦର ଦାମ ଥିଲା? ତ ସେଠାକାର ଭଲ ଭଲ ବ୍ୟକ୍ତିମାନେ ଅଲଗୁକୁ କହିଲେ ଯେ ସେ ନିଶ୍ଚିତ ଭାବେ ପଞ୍ଚାୟତ ଡକାଉ ଏବଂ ଏଥିରେ ସାହୁଜୀ ମଧ୍ୟ ହଁ ମାରିଲା। 3 ଦିନ ପରେ ପଞ୍ଚାୟତଟି ସେହି ସମାନ ଗଛ ତଳରେ ବସିଲା ଏବଂ ଏଥର କୋଶ୍ଚିନ୍ ହେଲା ଯେ ଏଥର ପଞ୍ଚ କିଏ ହେବ? ଅଲଗୁକୁ ପଚରାଗଲା, କିନ୍ତୁ ଅଲଗୁଟା ଏହି ଡିସିଜନ୍ଟା ସେ ସାହୁଜୀ ଉପରେ ଛାଡ଼ିଦେଲା। ସାହୁଜୀ ଯାହାକୁ କହିବ, ସେ ପଞ୍ଚ ହେବ ବୋଲି ସେ କହିଲା। ସାହୁଜୀ ଜୁମ୍ମନ ଶେଖକୁ ଚୁଜ୍ କଲା ପଞ୍ଚ ହିସାବରେ। ଜୁମ୍ମନ ଶେଖ ଗଭୀର ଚିନ୍ତା କଲା, ଭାବିଲା ଯେ ସେ ଏବେ ଜଣେ ପଞ୍ଚ, ତା ମୁହଁରୁ ଯାହା ବି ବାହାରିବ, ସେଇଟା ସ୍ୱୟଂ ଭଗବାନ କହିବେ। ତେଣୁ ସେ ସତ୍ୟ ଓ ଧର୍ମର ସହିତ ରହିବା ଉଚିତ ମନେ କଲା। ପଞ୍ଚରେ ଥିବା ସବୁ ବଡ଼ ବଡ଼ ବ୍ୟକ୍ତିମାନେ ଦୁହିଁଙ୍କୁ, ମାନେ ଅଲଗୁ ଓ ସାହୁଜୀକୁ ପ୍ରଶ୍ନ ପଚାରିଲେ ଏବଂ ଘଟଣାର ତର୍ଜମା କଲେ। ଶେଷରେ ଜୁମ୍ମନଟି ଫୈସଲା ଶୁଣାଇଲା ଯେ ସାହୁଜୀକୁ ତାର ସେଇ ବଳଦର ସବୁ ପଇସା ଅଲଗୁକୁ ଦେବା ପାଇଁ ପଡ଼ିବ। ସେଇ ବଳଦଟି ମଲା, କାରଣ ସାହୁଜୀ ତାକୁ ଅତ୍ୟନ୍ତ ଖଟଉଥିଲା ଏବଂ ଉଚିତ ଖାଇବା ପାଇଁ ମଧ୍ୟ ଦେଉନଥିଲା ଏବଂ ଏଥିରେ ଯେହେତୁ ଅଲଗୁର କିଛି ହାତ ନାହିଁ, ସେ ତାକୁ ପଇସା ଦେବାକୁ ପଡ଼ିବ। ଏହା ଶୁଣି ଅଲଗୁ ଅତ୍ୟନ୍ତ ଖୁସି ହେଲା ଏବଂ। ଜୋରରେ କହିଲା କି ଏହି ପଞ୍ଚମାନଙ୍କ ଭିତରେ ସ୍ୱୟଂ ଭଗବାନ ରହିଛନ୍ତି। Long live God live in Panch. Jumman କିଛି ସମୟ ପରେ ଅଲଗୁର ପାଖକୁ ଆସିଲା ଏବଂ କହିଲା ଯେ ମୁଁ ବୁଝିପାରିଲି ଏଜ୍ ଏ ପଞ୍ଚ କ'ଣ କ'ଣ ରେସ୍ପନ୍ସିବିଲିଟି ଥାଏ। ଏବଂ ସେହିଦିନଠାରୁ ସେମାନେ ପୁଣି ଆଗ ପରି ସାଙ୍ଗ ହେଲେ ଏବଂ ମିଳିମିଶି ରହିଲେ। ଏଥିସହିତ ଆମ କାହାଣୀଟି ଏଠାରେ ସରୁଛି। I Hope କି ତୁମେମାନେ ବୁଝିପାରିଥିବ।